ଲୋକଙ୍କୁ ଦେଲେ ନାହିଁ, ହେଲେ ଜଙ୍ଗଲରେ ପୋତିଦେଲେ ଟନ୍ ଟନ୍ ଗହମ ଓ ଚାଉଳ। ହେଲେ ଚାଉଳ ଓ ଗହମ କେଉଁଠାରୁ ଆସିଲା ଏହାର ଖବର କିନ୍ତୁ ନାହିଁ ପ୍ରଶାସନ ପାଖରେ। ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ସ୍ଥାନୀୟ ମେଢ଼ାମାରଣୀ ସେଗାସାଇ ସଂରକ୍ଷିତ ଜଙ୍ଗଲରେ ପଚାସଢ଼ା ହୋଇ ପଡ଼ି ରହିଛି ପାହାଡ଼ ପରି ଟନ୍ ଟନ୍ ଗହମ ଓ ଚାଉଳ। ଏହି ଗହମ ଓ ଚାଉଳ କେଉଁଠୁ ଆସିଲା, କିଏ ପକାଇଲା, ତାହା କିନ୍ତୁ ସମସ୍ତଙ୍କୁ ଅଜଣା। ଅଭିଯୋଗ ଅନୁସାରେ କୋଇଡ଼ା ବ୍ଲକକୁ କରୋନା ମହାମାରୀ ସମୟରେ ଗରିବ ଲୋକଙ୍କୁ ଦେବାକୁ ସରକାର ଦେଇଥିବା ପିଡିଏସ୍ ଗହମ ଓ ଚାଉଳକୁ ବଣ୍ଟନ ନ କରି ହେରଫେର କରିବାକୁ ଯୋଜନା କରୁଥିବା ବେଳେ ତାହା ଗୋଦାମ ଘରରେ ପଚି ସଢ଼ି ଯାଇଥିଲା, ଯାହାଫଳରେ କିଛି ଉପାୟ ନ ପାଇ ମେଢ଼ା ମାରଣୀ ସେଗାସାଇ ସଂରକ୍ଷିତ ଜଙ୍ଗଲରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଆଉ ଏହି ଘଟଣା ପଦାକୁ ଆସିବା ପରେ ଏହାକୁ ନେଇ ବିଭିନ୍ନ ମହଲରେ ପ୍ରକାଶ ପାଇଛି ଅସନ୍ତୋଷ। ଯଦି ଏତେ ଷ୍ଟକ୍ ଚାଉଳ ରହିଯାଇଥିଲା ତାହେଲେ ଗରିବ ଲୋକମାନଙ୍କୁ ଦିଆଯାଇଥିଲେ ବି ଲୋକମାନେ ଶାନ୍ତିରେ ମନେ ଖାଇପାରିଥାନ୍ତେ, କିନ୍ତୁ ତାହା ନ କରି ଷ୍ଟକ୍ ରଖିଦେଇଥିଲେ। କ'ଣ ପାଇଁ ସେଇଟା ଏତେ ପୁରୁଣା ହେଲା ପରେ ସେ ଚାଉଳଟାକୁ ନଷ୍ଟ କରାହେଲା, ତାହା ଅବଶ୍ୟ ତଦନ୍ତ ପାଇଁ ମୁଁ ଉପରତ ଅଧିକାରୀଙ୍କୁ ମଧ୍ୟ ଅନୁରୋଧ କରିବି। ତା ତଦନ୍ତ ମାନେ ସତ୍ୟାସତ୍ୟ ପାଇଁ ତା ତଦନ୍ତ ନିହାତି ଆବଶ୍ୟକତା ପଡ଼ୁଛି। ବହୁତ ଦୁଃଖର ବିଷୟ, ଆଜି ଲୋକମାନଙ୍କୁ କରୋନାରେ ବହୁତ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, ବହୁତ ହଇରାଣରେ ଅଛନ୍ତି। କିଛି ଲୋକ ଭାବୁଛନ୍ତି କିଛି ଦେଲେ ଆମେ ଖାଇମୁ, ତାଙ୍କୁ ନ ଦିଆଯାଇ ସେ ଯଦି ନେଇକି ବାହାରେ ଫୋପାଡ଼ି ଦେଇଛନ୍ତି ତାହେଲେ ତ ବହୁତ ଦୁଃଖର ବିଷୟ। ଏହାର ତଦନ୍ତ ହେବା ଦରକାର। ପ୍ରକୃତରେ ଆମର ପଞ୍ଚାୟତର ମାଲ କି କେଉଁ ଗୋଦାମର ମାଲ, ତାକୁ ଗୋଟେ ତଦନ୍ତ ହେବା କଥା, ସଠିକ୍ ଜିନିଷ ଜାଣିବା ଦରକାର। ଚାଉଳ ତ ଫିଙ୍ଗାବାଟା ଗୋଟେ ବହୁତ ବଡ଼ ଦୁର୍ଭାଗ୍ୟର କଥା, ତେଣୁ ଏହାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଇ ଦୋଷୀ ଦଣ୍ଡ ପାଇବା ଦରକାର। ଏଟାକୁ ସ୍ୱର ଉତ୍ତୋଳନ କରିବା ପାଇଁ ଆମେ ପୁରା ବ୍ଲକ ଘେରାଉ କରିବା ପାଇଁ ବାଧ୍ୟ ହେବୁ। ଗରିବ ଅସହାୟ ପରିବାରକୁ ପିଡିଏସ୍ ସାମଗ୍ରୀ ବାଣ୍ଟିବା ବଦଳରେ ତାକୁ ପଚେଇ ଫୋପାଡ଼ିବାକୁ ନେଇ କୋଇଡ଼ା ଅଞ୍ଚଳରେ ବଡ଼ ପ୍ରଶ୍ନ ଉଠୁଛି। ସେପଟେ କିନ୍ତୁ କୋଇଡ଼ା ବିଡିଓଙ୍କୁ ଯୋଗାଯୋଗ କରିଥିବା ବେଳେ ସେ କରିଛନ୍ତି ବିତଣ୍ଡା ଯୁକ୍ତି। ଆମେ ଆସି କୋଇଡ଼ା ବ୍ଲକରେ ପହଞ୍ଚିଥିଲୁ, କୋଇଡ଼ା ବ୍ଲକର ବିଡିଓ ମ୍ୟାଡ଼ାମଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ବିଡିଓ ମ୍ୟାଡ଼ାମଙ୍କ ପ୍ରତିକ୍ରିୟାରେ ଆମେ ଯାହା ଜାଣିବାକୁ ପାଇଲୁ ଯେ ଏଇ ଚାଉଳ କୌଣସି ଗୋଦାମ ଗୃହରୁ ଯାଇନାହିଁ କିମ୍ବା କୌଣସି ପଞ୍ଚାୟତରୁ ଯାଇନି, କେଉଁଠୁ ପଡ଼ିଛି ତାହା ତଦନ୍ତ ଅନ୍ତର୍ଭୁକ୍ତ କରୁଛୁ ବୋଲିକି କହୁଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ଏଇ ଅଞ୍ଚଳରେ ଆଦିବାସୀ ପରିବାରଙ୍କୁ ଚାଉଳ ଦେବା ବଦଳରେ କାହିଁକି ଏଠି ପକାଗଲା, ନା ଏଥିରେ ଚଞ୍ଚକତା କରି କିଛି ବିକ୍ରି କରିଦେବା ପାଇଁ ଯୋଜନା ଚାଲିଥିଲା, ଯାହାଫଳରେ ବିକ୍ରି ନପାରି ଆଜି ଚାଉଳ ଗୁଡ଼ାକୁ ଜଙ୍ଗଲରେ ଫୋପାଡ଼ି ଦେଇଛନ୍ତି। ଟନ୍ ଟନ୍ ରାସନ ସାମଗ୍ରୀ ଖତ ଖାଇଲା, ଆଉ କାହା ଭୁଲ ପାଇଁ ଏପରି ଘଟଣା ଘଟିଲା ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଜନସାଧାରଣରେ ଦାବି ହୋଇଛି। ବଣାଇରୁ ସୁଦାମ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।